ଭଡ଼ାରେ ଲାଗିଛି ମିଶନ ଶକ୍ତି ଘର। ଆମ ଗାଁ ଆମ ବିକାଶ ଯୋଜନାରେ 2018-19ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କଣିହାଁ ବ୍ଲକର ରେଙ୍ଗାଳି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଥିଲା। କିଛି ଏସ୍ଏଚ୍ଜିର ମହିଳାମାନେ ମାସିକ 1000 ଟଙ୍କାରେ ଜଣେ କବାଡ଼ିବାଲାକୁ ଭଡ଼ାରେ ଦେଇଛନ୍ତି। ତେଣେ କଣିହାଁ ବିଡିଓ କହିଛନ୍ତି ଯେ ତଦନ୍ତ କରାଯାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଠି ଆମର ସେ ପଡ଼ିଆରେ ଗୋପବନ୍ଧୁ ଯୁବ ପରିଷଦର ପିଲାମାନେ ଖେଳକୁଦ କରୁଥିଲେ। କିଛି ମୁଷ୍ଟିମେୟ ଲୋକ ତାକୁ ଗୋଟେ ଘର ବନେଇବା ପାଇଁ କହିଲେ। ସେଠି କହିଲେ, ଆଉ ଏଇଟା ଗୋଟେ ଘର ହେବ କି ଘର ହେବ କିଛି କହିଲେ, ବୃଦ୍ଧାଶ୍ରମ ଘର ବି କ'ଣ ହେବ। ତାପରେ ଦେଖାଗଲା ଯେ ସେଠି ଗୋଟେ ମିଶନ ଶକ୍ତିର ଘର ହେଇଯାଇଛି। କିନ୍ତୁ ବର୍ତ୍ତମାନ ଏବେ ମିଶନ ଶକ୍ତି ନାହିଁ କି ସେ ବୃଦ୍ଧାଶ୍ରମ ବି ମଧ୍ୟ ନାହିଁ। ଏବେ ଗୋଟେ କବାଡ଼ିଖାନା ସେଠି ହେଇଛି। ତେଣୁ ଆମର ଯେଉଁ କ୍ଲବର ପିଲାମାନେ ଖେଳକୁଦ କରୁଥିଲେ କି ବିଭିନ୍ନ ପ୍ରକାର ଫଙ୍କସନ୍ କରୁଥିଲେ, ଆମେ ସେଥିରୁ ବଞ୍ଚିତ ରହୁଛୁ। ସେଠାରେ ବୃଦ୍ଧାଶ୍ରମ କରିବା ନାଁରେ ଗୋଟିଏ ଘର ତିଆରି ହେଲା, କିନ୍ତୁ ସେଠି ନା ବୃଦ୍ଧାଶ୍ରମ ହେଲା। ପରେ ଶୁଣିବାକୁ ପାଇଲୁ ସେଇଟା ମିଶନ ଶକ୍ତି ନାଁରେ ଘରଟି ସାଙ୍କସନ୍ ହେଇଛି। ସେଠି ମିଶନ ଶକ୍ତି ବି ଚାଲିନି କି ବୃଦ୍ଧାଶ୍ରମ ବି ଚାଲିନି, ବରଂ ଗୋଟେ କବାଡ଼ିଖାନା ଚାଲିଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଆ ବିଷୟରେ ଟିକେ ତଦନ୍ତ କରନ୍ତୁ ଆଉ ୟାର କେମିତି ସଠିକ୍ ବିନିଯୋଗ ପାଇବେ ଲୋକମାନେ, ସେ ବିଷୟରେ ଚିନ୍ତା କରନ୍ତୁ। ମିଶନ ଶକ୍ତି ଗୃହ କବାଡ଼ିଖାନାରେ ବ୍ୟବହୃତ ହେଉଛି କହୁଛନ୍ତି, ଏ ବିଷୟରେ ମୁଁ ତ ଜାଣିନି। ଯଦି ଅଭିଯୋଗ ଯଦି ଅଛି, ତାହେଲେ ଆମେ ଇନକ୍ୱାରି କରିବୁ ଏବଂ ଇନକ୍ୱାରି କଲା ପରେ ତା'ର ସତ୍ୟାସତ୍ୟ ଜାଣିଲା ପରେ ତା ଉପରେ ଆମେ ପଦକ୍ଷେପ ନେବୁ। ଯେଉଁମାନେ ଏଥିପାଇଁ ଦାୟୀ ରହିବେ, ତାଙ୍କୁ ଅଗେନଷ୍ଟ ଆମେ ଆକ୍ସନ୍ ନେବୁ, ଅଫିସିଆଲ ଆକ୍ସନ୍ ଯାହା ଅଛି। ତିନୋଟି ଏସ୍ ଏଚ୍ ଜି ଗ୍ରୁପକୁ ନେଇ ନିର୍ମାଣ ହେଇଥିବା ମିଶନ ଶକ୍ତି ମାଆମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ବସିବେ, ତାଙ୍କ ବିଷୟରେ, ତାଙ୍କର ସଂଗଠନ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ତାଙ୍କର ବେପାର ବାଣିଜ୍ୟ ବିଷୟରେ ଚର୍ଚ୍ଚା ଆଲୋଚନା କରିବେ। ତେଣୁ ତାକୁ କବାଡ଼ି ଦୋକାନକୁ ଦେଇଛନ୍ତି ବା କାହାକୁ ଦେଇଛନ୍ତି, ସେ ତ ଏ ସରକାର ସମୟରେ ହେଇନଥିବ। ଯଦି ସେମିତି କେମିତି ହେଇଛି, ମୋ ନଜରକୁ ଆସିଲେ ମୁଁ ତାକୁ ତଦନ୍ତ କରାଇବି। ଏବଂ ମୁଁ କହିବାକୁ ଚାହୁଁଛି, ଯଦି ସେମିତି କିଛି ହେଇଛି, ତାହେଲେ ଉଭୟ ତିନୋଟି ଏସ୍ ଏଚ୍ ଜି ମହିଳାମାନେ ବସିକିରି ତାକୁ ନିଷ୍ପତ୍ତି ନିଅନ୍ତୁ। ତୁରନ୍ତ କବାଡ଼ି ଖାନା ଯେଉଁମାନେ କରିଛନ୍ତି, ତାଙ୍କୁ ଦୂରେଇ ଦିଅନ୍ତୁ, ତାଙ୍କୁ ସେଇ ଘରୁ ବିଦା କରନ୍ତୁ। ଯଦି ୟାକୁ ଭଡ଼ା ଦେଉଥିବେ, ଭଡ଼ା ଦେବା ତ ପୁରା ଗର୍ହିତ ଅପରାଧ। ନ ଦିଅନ୍ତୁ ସେଇଟା। ଯଦି ଦେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରନ୍ତୁ। ସେ ବିଷୟରେ ମୁଁ ପ୍ରଶାସନକୁ ମଧ୍ୟ କହିବି।